गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ओम नमो भगवते वासुदेवाय। श्रीमद्भागवत महापुराण षष्ठ स्कंध अष्टादश अध्याय। द्वितीय गर्भे मरुद्गण जन्म अष्टादशे बखाण। श्रीशुक उवाच शुक कहन्ति हरषिते आनन्दे शृण परीक्षिते। सविता पत्नी पृश्नि होई व्याहृति सावित्री जेत्रयी। एतिनी कन्याटी ताहार पुत्रर नाम शुण तार। अग्निहोत्र जे पशु सोम चातुर्मास्य जे महायज्ञ। ए रूपे पुत्रंकर नाम भगर वंश एबे शुण। भगर पत्नी सिद्धि नाम ता पुत्र विभु महिमान। प्रभु आशीष चारि नाम कन्याए बरारोहा जन्म। दातार तहु चारि सूत कुहु भार्यारु सायं जात। सिनी बालीर पुत्र दर्श अनुमतिर पूर्णमास। राकार तहु हेला प्रात ए रूपे धाता वंश ख्यात। विधातार जे क्रिया पत्नी तहु जन्मिले पंच अग्नि। वरुण भार्या वरसणी ताहार तहु भृगु जन्मी। वाल्मीकि महाजोगेश्वर वाल्मीकु जात ताहांकर। अगस्ती वशिष्ठ ब्राह्मण कुंभरु ताहांकर जन्म। रेवती मित्रु पुत्र जात पिपल उत्सर्ग अरिष्ट। पौलमीन्द्र निज नारी तिनी तनय ताहांकरी। जयंत ऋषभ कुमार मिढुष शुण नृपवर। उरुक्रम माया वामन ताहांक पत्नी कीर्ति नाम। ताठारु बृहत् श्लोक नाम तनय होइला जनम। सौभग आदि ताहांकर कुमार होइले अपार। कश्यप सुत जे वामन ताहांक वीर्य कर्म गुण। अदिति गर्भे ताहांकर जे मन्ते हेला अवतार। ए जे सकल नृपमणि पछे कहिबा परिमाणी। कश्यप वंशे जे दैत्य बलि प्रह्लाद भागवत। अशेष ताहांक चरित कहिबा शुण एक चित। द्वितीय बेनि जे नंदन दैत्य दानवंक वंदन। हिरण्याक्ष नाम ताहार हिरण्यकशिपु अपर। हिरण्यकशिपु जे वीर कयाधु नामे पत्नी तार। जंबर कन्या से जुगते प्रसव कला चारि सूते।
ସଂଲାଦ ଅନୁଲାଦ ବୀର ପ୍ରହ୍ଲାଦ ଆହ୍ଲାଦ ତାକୁ ମୋର ଏକ ଭଗିନୀ ତାହାଙ୍କର ସିଂହିକା ନାମଟି ଯାହାର ରାହୁ ଯେ ତାହାର କୁମର ଜନ୍ମ ବିପ୍ରଚିତି ବୀର୍ଯ୍ୟର ଅମୃତ ପାନେ ଚକ୍ରଧର ଚକ୍ରେ ଛେଦିଲେ ତାର ଶିର ଅମୃତ ପାନେ ସେ ନମଲା ରାହୁ କେତୁ ଦ୍ୱିରୂପ ହେଲା ସଂଲାଦ ପତ୍ନୀ କୃତି ନାମ ସୁତ ତାହାର 5 ଜନ ଧମନୀ ପତ୍ନୀ ଜେଲାଦର ବାତାପି ଲୋଳ କୁମର ଅଗସ୍ତି ପେଟେ ମେଷ ରୂପେ ଯେ ଭସ୍ମ ହୋଇଲା ସ୍ୱରୂପେ ଅନୁଲାଦର ସୌମ୍ୟା ପତ୍ନୀ ଭାସ୍କର ମହିଷ ଏବେନି ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ ତାହାର ବଳି ଯେ କୁମର ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର ଅସନା ଠାରେ ହେଲା ତାର ବାଣ ଆଦି ଶତ କୁମାର ବାଣର ପ୍ରତାପ ଯେ ତେଜ ପଛେ କହିବା ମହାରାଜ ବାଣ ଆରାଧୀଶ୍ୱରଙ୍କୁ ଲଭିଲା ଗଣ ପ୍ରଭୁତକୁ ପୁରପାଳକ ହୋଇ ହର ଅଦ୍ୟାପି ଅଛନ୍ତି ଯାହାର ଦିତିର ତନୟ ମରୁତ 44 ନବଧିକ ଜନ୍ମ ନିକଟେ ବଜ୍ରେ ହାଣି ଦେବତା କଲେ ବଜ୍ର ପାଣି ରାଜା ପରୀକ୍ଷିତ ଉବାଚ କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ଭମୁନି କହିବ ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବି ବୋଲି ମୁନିବର ଆମ୍ଭର ଜ୍ଞାନ ଉଦେ ପାଇଁ ବିସ୍ତାରି କହିବା ଗୋସାଇଁ ସୁତ ଉବାଚ ଭକ୍ତି ଚିତ୍ତରେ ରାଜା ବାଣୀ ଶୁଣିନ ସେବାଦାରୟଣୀ ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି ରାଜାର ମୁଖକୁ ସେ ଚାହିଁ ବୋଲନ୍ତି ଶୁଣ ଚିତ୍ତ ଦେଇ ଶ୍ରୀ ଶୁକ ଉବାଚ ଇନ୍ଦ୍ରେ ବାରୁ ପୁତ୍ର ହତ ଦିତି ହୋଇଲା ମୋହଗତ କ୍ରୋଧ ଶୋକରେ ପର ଜଳି ଚିନ୍ତା କରଇ ମନେ ଭାଳି ଅନେକ ଭାତୃହନ୍ତା ଏହି କେବେ ମରିବ ପାପ ଦେହି କୁଟିଳ ହୃଦୟ ଏ ଜନ ଏମଲେ ସୁଖେ ମୋ ଶୟନ କୃମି ବିଷ୍ଟା ଭସ୍ମ ସମାନେ ଯେ ଦେହ ହଏ ଅବସାନେ ସେ ଦେହ ପାଇଁ ପ୍ରାଣୀ
କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଟ ମୂଢ଼ମତି ଏହାର ନାହିଁ ଧର୍ମମତି। କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ବିଧାନେ ଏମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତି ଯୁକ୍ତ ହୋଇ ମନଜ୍ଞ ବଚନ ବୋଲଇ। ସସ୍ମିତ ପାଙ୍ଗଇ କ୍ଷଣେ ସ୍ୱାମୀ ସ୍ୱବଶ କଲା ଗୁଣେ। ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି। ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇଁ ବୋଇଲେ। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଇ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧାଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ଥିରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ। ଦିତିର ହୋଇଣ ସେବିତ ସେ ଯେ କଶ୍ୟପ ତପୋବନ୍ତ। ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ। କଶ୍ୟପ ଉବାଚ ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲି ତୋହରେ। ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର ବେଦେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ଯେ ପତି ବ୍ରତା ନାରୀ ମାନେ ଆତ୍ମା ଶ୍ରେୟକୁ ଚିନ୍ତି ମନେ। ଅନ୍ୟାନ୍ୟ ଭାବେ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ସ୍ୱଭାବେ ମୋହି ଗো ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି।
जेबा अभिलाष तोहरी पूर्ण करिबी कृष्णधरी ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ ଦ୍ୱିତୀୟ ଉବାଚ ଭୋ ସ୍ୱାମୀ ବର ଯେବେ ଦେବ ଏକ କୁମର ମୋ ହୋଇବ ଅମର ହୋଇବ ମୋ ସୁତ ଇନ୍ଦ୍ର କୁମାରୀ ବତୁରିତ ଯେଣୁ ମୋ ପୁତ୍ର ମରାଇଲା ପୁତ୍ର ଶୋକକୁ ମୋତେ ଦେଲା ଶୁଣିନ ତାହାର ବଚନ କଶ୍ୟପ ହୋଇଲେ ମୌନ ମନରେ ଗୁରୁ ତାପ ଭର କୋପେ ଚିନ୍ତନ୍ତି ମୁନିବର ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ ସ୍ଥିରୀର କରି ମୋର ମନ ହୋଇଲା ମହାହତ ଜ୍ଞାନ କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ଅନ୍ତରେ ସ୍ତ୍ରୀର କିୟ ବାଏ ଦୋଷ ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ ଅବୋଧ ମୁହିଁ ଯେ ପାମର ଧିକ ହେଉ ଏ ଜନ୍ମ ମୋର ଶରଦ ପଙ୍କଜ ଯେ ସନ ସ୍ତ୍ରୀ ମାନଙ୍କର ବଦନ ବଚନ ସୁଧା ଶ୍ରବଣର ହୃଦୟ ଯେହ୍ନେ କ୍ଷୁରଧାର ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କେ ଜାଣିବ ପ୍ରିୟ ନାହିଁ କେ ସ୍ତ୍ରୀଙ୍କର କ୍ଷଣିକ ବୁଦ୍ଧିଟି ଯାହାର ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି କରି ଯେ ଅଛି ଅଙ୍ଗୀକାର ଏହାକୁ ଦେବି ବୋଲି ବର ମୋହର ବାକ୍ୟ ମିଥ୍ୟା କାହିଁ ଇନ୍ଦ୍ର ତ ବଧ ଯୋଗ୍ୟ ନୋହି ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି ଆତ୍ମାର ନିନ୍ଦା ଭାବ ବହି ବୋଇଲେ କିଛି କୋପ ବହି କଶ୍ୟପ ଉବାଚ ଭୋ ସଖୀ ପୁତ୍ର ତ ହୋଇବ ନିଶ୍ଚୟ ଇନ୍ଦ୍ରକୁ ମାରିବ ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ ଦ୍ୱିତୀୟ ଉବାଚ ଭୋ ସ୍ୱାମୀ ବ୍ରତ ଧରିବଇ ବିଧାନ କହିବା ବୁଝାଇ ବ୍ରତ ଖଣ୍ଡନ ଯେ କରଇ କିୟ ବା ନିଷେଧ ଛଇ କଶ୍ୟପ ଉବାଚ ପ୍ରାଣୀଙ୍କି ହିଂସା ନ କରିବ କ୍ରୋଧରେ ସାପକୁ ନ ଦେବ ମିଥ୍ୟା ନ କହିବ ବଚନେ ଛେଦିବ ନାହିଁ ନଖରୋମେ ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ସ୍ପରଶିବ ନାହିଁ ଜଳରେ ପଶିଣ ଯେ ସ୍ନାନ କେବେ ନ କରିବ ଜାଣ ଦୁର୍ଜନ ସଙ୍ଗତେ ଆଳାପ ଆବରଣ କରିବ ପାପ ଅଧତ ବସ୍ତ୍ର ନ ପିନ୍ଧିବ ଛଡ଼ା ମାଳକୁ ନ ଘେନିବ ପର ଉଚ୍ଚିଷ୍ଟ ଦେବି ଅନ୍ନ କେବେ ନ କରିବ ଗ୍ରହଣ ଆମିଷ ନ କରି ଭୋଜନ ହସ୍ତେ ନ କରି ଜଳପାନ ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ନ ରହିବ କ୍ଷଣେ ବହୁତ ବାକ୍ୟ ନ କହିବ ସନ୍ଧ୍ୟାରେ କେଶ ନ ମେଲିବ ସତରେ ଅସମ୍ଭାଳ ହୋଇ କେବେ ବାହାରିବ ନାହିଁ ଅଧୌତ ଆର୍ଦ୍ଧପଦ ଯେବେ ଶୟନ ନ କରିବ ତେବେ ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର
उलग्न भावरे शयन एते न करी आचरण धौत वस्त्र परिधान शुचि होइब अनुक्षण प्रातः कालरू उठी करी सर्वमंगल को आचरी लक्ष्मी सहिते नारायण पूजिब गुरु जे ब्राह्मण सधवा स्त्रीकी आनिब माळ चंदने पूजा देव यथा विधाने निज पति पूजिब स्थिर करी मति एक बरस दृढ़ चित्ते धरिब पुंस वन व्रते तेबे इंद्र हंता कुमार निश्चय होइब तुम्भर श्री शुक उवाच व्रत को धरिबि बोइला चंचल चित्त स्थिर कला कश्यप वीर्य गर्भे धरी विधिरे व्रत को आचरी दितिर हेमंत विधान इंद्र जानिला हे राजन दितिर व्रत देखी करी इंद्र ता सेवा को आचरी पवित्र शुचिवंत होई ताहांक संगते बुलई नित्य वनरु पुष्प फल समिध कुश कंद मूल पत्र अंकुर जल आणी समीपे द्यंती वज्र पाणी हेमंते व्रत छिद्र तार इंद्र इच्छई नृपवर जेमंते व्याध जे मृगर छिद्रटा कई निरंतर केबे हे व्रत छिद्र सेही अनेक यत्ने न देखई तीव्र चिंतारे इंद्र मन छन होइला हे राजन शक्र विचारु अछि मने शुभम होइब केशने हेमंते गला केते दिन शुण विधाता विडम्बन व्रतरे कृश होइछन्ति संध्यारे एक दिने दिति विधाता बसे मोह होई उचिष्टे जल स्पर्श नाही पाद धौतन करिण कले से भूमि रे शयन निद्रारे हत तार ज्ञान शक्र देखिले व्रतहीन जोग बଳରେ देव ईश दितिर गर्भरे प्रवेश से वज्र धर वज्र धरी शपथ खंड गर्भ करी शुद्ध कनक प्राय होई गर्भताहार विराजई वज्रे सात खंड होई रोदन करती जे सेही खंड को सात खंड करी न कांद बोले वज्रधारी छेदन होई सेही माने इंद्र को बोलती वचने गो इंद्र आंभ मानकर हिंसा की पाई तुम्भे कर तुम्भर आंभे माने भाई मरुत आंभ नाम होई इंद्र बोइले भाई माने भय न कर तुम्भे मने अनन्य भाव को आचर होइब पारिषद मोर मरुत होई अणचाष रहिले देवराज पास दितिर गर्भ जे न मला विष्णुर अनुकंपा थिला अनेक बार सेही पुण कुली से हेले छेदन द्रोण को मोर सरे तुही जेमंत हेलु कुरु साई बारेक गोविंद भजने पापना सन्ति प्राणी माने किछि निउन संवत्सर जेणु पूजिला से ईश्वर एही कारणु इंद्रे करी पुत्रे होइले देव सरी असुर भाव को छाड़िले अमर भाव आचरिले निद्रा उपेक्षीण बसिले
ଦିତି ପୁତ୍ରକୁ ଅନାଇଲେ ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନେଛନ୍ତି ରହି ଇନ୍ଦ୍ର ସହିତେ ପୁତ୍ର ଗଣେ ଦେଖି ସନ୍ତୋଷ ଦେବୀ ମନେ ଇନ୍ଦ୍ରର ଚାହିଁଣ ବଦନ ଦିତି ଯେ ବୋଲନ୍ତି ବଚନ ଅଦିତି ପୁତ୍ରଙ୍କୁ ମୋହର ଭୟକୁ ଦେବ ଏ କୁମର ଏମନ୍ତ ମୁଁ ହିଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରିଲି ହେତା ତ ଏକଇ କୁମର ମୁଁ ହିଁ ଯେ ମାଗିଥିଲି ବର ଶପଥ ସପ୍ତ ଏକେ ସନେ କହ କେ ବଣ ବିଧାନେ ତୋହର ମୁଖୁ ଏ ବିଧାନ ଶୁଣିବି ମୁଁ ହିଁ ଭନନ୍ଦନ ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହ ଅନୁରାଗେ ଇନ୍ଦ୍ର ଉବାଚ ଭୋମାତ ଶୁଣ ସାବଧାନ ନିଦ୍ରା ମୋହିତ ତୁମ୍ଭ ମନ ତୁମ୍ଭର ବ୍ରତ ଛିଦ୍ର ପାଇ ନିକଟେ ମୋହି ମିଳିଲଇ ଗର୍ଭ ଛେଦିଲି ଆତ୍ମ ଅର୍ଥେ ବିଚାର ନାହିଁ ଧର୍ମ ପଥେ ଗର୍ଭକୁ 7 ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି 7କୁ ମରେ ହେଲେ ଜାତ ଏକକୁ କଲି 7 ତେବେ ହେ ନ ମଲେ କେହି ଏତ ସଂଶୟ ବଡ଼ ହୋଇ ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ ନିରତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାହାରେ ଆତ୍ମପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ ତାହାର ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ ଦୁର୍ଜନ ଭାବ ଏ ମୋହର ଭୋମାତ ଏବେ କ୍ଷମା କର ସ୍ୱଭାବେ ବାଳକ ମୁଁ ହୋଇ ତୁମ୍ଭର ସହିବା ଯୋଗାଇ ମୃତ୍ୟୁରୁ ଏ ଯେତେ କୁମରେ ରହିଲେ ତୁମ୍ଭର ଭାଗ୍ୟରେ ଶ୍ରୀଶୁକ ଉବାଚ ଆଜ୍ଞା ମାଗିଣ ସୁନା ଶିର ଶୁଦ୍ଧ ଭାବ ଘେନି ମନର ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିଙ୍କି ନ ମିଲେ ଶୁଣ ରାଜନ ଚୂଡ଼ାମଣି ସ୍ୱର୍ଗକୁ ଗଲେ ବଜ୍ରପାଣି ଯେ ପ୍ରଶ୍ନ କଲୁ ତୁ ଆମ୍ବରେ କହିଲି ଜନହିତ ସାରେ ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା କଥନ ବୋଲଇ ବିପ୍ର ଜଗନ୍ନାଥ ଦେବ ସୁରଙ୍କ ଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ମରୁଦୁତ୍ପତ୍ତି କଥନಂ ନାମ ଅଷ୍ଟାଦଶ ଅଧ୍ୟାୟ ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ।